ହ୍ୟାଲୋ ସାଙ୍ଗମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥାଅ, ବିନ୍ଦାସରେ ଥାଅ। ଅବିକା ଗାଇସ୍ ଦୋକାନ ଯାଉଛି ଆଉ ବହୁତ ଦିନ ହେଲା ଆମର ବ୍ଲଗ ଆସିପାରୁନଥିଲା, ଏଥର ଡେଲି ଆସିବ। 6:30 ହେଲାଣି, କୁହୁଡ଼ି ଛାଡ଼ିନି। କଣ୍ଟିନେଣ୍ଟ କାମ ରନ୍ଧା ସରିଯାଇଛି, ଅବିକା ଡେଲି ବ୍ଲଗ ପକେଇବି। ଆଉ କହିତେ ଗଲେ ମୋର ଟିକେ ଦେହ ଖରାପ ଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ଆମର ରାଇଡ୍ ଅଛି ଗାଇସ୍, ବରଗଡ଼ ଶିଳା। ଆମର ସୁମନପୁର ବରଗଡ଼ ଶିଳା ରାଇଡ୍ରେ ଯିବୁ। ଆମର ରୋଡ ସାଇଡରେ ଏକାଥରେ ଚାଷ ଜମି ଅଛି, ଦେଖେଇ ଦଉଛି। ବ୍ଲଗ ଭିଡ଼ିଓ ଆସୁନାହିଁ କହିଲେ ମୋର ଭଏସ୍ ଖରାପ ଗାଇସ୍, ସେଥିପାଇଁ ମୁଁ ବ୍ଲଗ ଭିଡ଼ିଓ ପକେଇ ପାରୁନି। ଏଥର ଟ୍ରାଏ କରିବି ଭଏସ୍ ଭଲ ଦେବା ପାଇଁ। ଆଉ କହିତେ ଗଲେ ରହିଲି ଜୟ